ମେୟରଙ୍କ ଗାଡ଼ି କେଉଁ ସ୍ଥିତିରେ ଯାଉଛି ଯେ ହୁଏତ ଚାରିଚକିଆ ଗାଡ଼ିରେ ଆସୁଥିବା ବେଳେ ମେୟରଙ୍କୁ ଜଣାପଡ଼ୁନଥିବ କରି ପଳେଇଲେ ଏବଂ ନିଜେ ଦେଖନ୍ତୁ ମେୟରଙ୍କ ଗାଡ଼ି କେଉଁ ସ୍ଥିତିରେ ଯାଉଛି ଯେ ହୁଏତ ଚାରିଚକିଆ ଗାଡ଼ିରେ ଆସୁଥିବା ବେଳେ ମେୟରଙ୍କୁ ଜଣାପଡ଼ୁନଥିବ ଯେ ରାସ୍ତା ଖରାପ ଅଛି କି ଭଲ ଅଛି କିନ୍ତୁ ଏ ଖାଲ ଢିପରେ ସାଧାରଣ ଲୋକେ ଯିବାବେଳେ କେତେ କଷ୍ଟ ହେଉଥିବ କେମିତି ବର୍ଷାରେ ସେମାନେ ଯିବା ଆସିବା କରୁଥିବେ ବୋଧହୁଏ ଏକଥା ମେୟର କେବେ ବୁଝିପାରୁନଥିବେ ଆଉ ଇଏ ହେଉଛି ନହରକଣ୍ଟାର ରାସ୍ତା ଯେଉଁଠି ଆପଣ ଦେଖୁଛନ୍ତି ବର୍ଷା ଦିନେ ଚାଲି ଚାଲି ଯିବା ଅସମ୍ଭବ ଏବଂ ପୁରା ସ୍ଥିତି କେମିତି ଅଛି ଆପଣ ଦେଖୁଛନ୍ତି ଏବଂ ସିଧା ଆଜି ମେୟର ବୁଲିବାକୁ ଆସିଛନ୍ତି ଏ ଅଞ୍ଚଳ ତେବେ ବଡ଼ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନଥିଲା ବର୍ଷା ସମୟରେ କାହିଁକି ତରବରିଆ ଭାବରେ ନିଷ୍ପତ୍ତି ନିଆଯାଉଛି କାହିଁକି ବର୍ଷା ସମୟରେ ମେୟର ବୁଲିବେ ପବ୍ଲିସିଟି ନେବେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପୂର୍ବରୁ କାହିଁକି ଏହାର ସମାଧାନ କରାଯିବ ନାହିଁ ଇଏ ପ୍ରଶ୍ନ ଯେତେବେଳେ ମେୟରଙ୍କୁ ପଚରାଯାଉଛି ମେୟର କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମେୟର ବର୍ତ୍ତମାନ ସମୟରେ ଗାଡ଼ିରେ ବସୁଛନ୍ତି ଏବଂ ଗାଡ଼ି ବର୍ତ୍ତମାନ ସମୟରେ ଛାଡ଼ୁଛି ଯେତେବେଳେ ଆମେ ପଚାରିଲୁ ଯେ ମ୍ୟାଡ଼ାମ ରାସ୍ତା କାହିଁକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ୟା ପୂର୍ବରୁ ସମସ୍ତେ କ'ଣ କରୁଥିଲେ ରାସ୍ତା କରିବାରେ ଅସୁବିଧା କେଉଁଠି ଥିଲା ସେତେବେଳେ ମେୟର ମୁହଁ ବୁଲେଇ ପଳାଉଛନ୍ତି କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି ପୁରା ରାଜଧାନୀରେ ଏଭଳି ସ୍ଥିତି ଯେତେବେଳେ ବର୍ଷା ଦିନେ ଏଭଳି ସମସ୍ୟା ଦେଖାଯିବ ଆପଣ ଦେଖୁଛନ୍ତି ମେୟରଙ୍କର ପ୍ରତିକ୍ରିୟା ନେବା ମ୍ୟାଡ଼ାମ ଦେଖୁଛନ୍ତି ଯେ ମେୟର ବର୍ତ୍ତମାନ ସମୟରେ କ'ଣ ଦେଖା କରି ପଳେଇଲେ ଏବଂ ନିଜେ ଦେଖନ୍ତୁ ମେୟରଙ୍କ ଗାଡ଼ି କେଉଁ ସ୍ଥିତିରେ ଯାଉଛି ଯେ ହୁଏତ ଚାରିଚକିଆ ଗାଡ଼ିରେ ଆସୁଥିବା ବେଳେ ମେୟରଙ୍କୁ ଜଣାପଡ଼ୁନଥିବ ଯେ ରାସ୍ତା ଖରାପ ଅଛି କି ଭଲ ଅଛି କିନ୍ତୁ ଏ ଖାଲ ଢିପରେ ସାଧାରଣ ଲୋକେ ଯିବାବେଳେ କେତେ କଷ୍ଟ ହେଉଥିବ କେମିତି ବର୍ଷାରେ ସେମାନେ ଯିବା ଆସିବା କରୁଥିବେ ବୋଧହୁଏ ଏକଥା ମେୟର କେବେ ବୁଝିପାରୁନଥିବେ ଆଉ ବର୍ଷା ଦିନରେ ଯେତେବେଳେ ମେୟର ଏରିଆ ବୁଲିବା ପାଇଁ ଆସୁଛନ୍ତି ମେୟର ଯେତେବେଳେ ଜାଗା ଦେଖିବା ପାଇଁ ଆସୁଛନ୍ତି ସେତେବେଳେ ଏଭଳି ସ୍ଥିତି ଦେଖୁଛନ୍ତି ଆପଣ ଯେ ପ୍ରତି ଜାଗାରେ କେମିତି ଖାଲଖମା ଭର୍ତ୍ତି ହେଇଛି ଆପଣ ଦେଖୁଛନ୍ତି ବର୍ଷା ସମୟରେ ଆଜି ବିଏମ୍ସି ଗାଡ଼ି ଆସିଛି ଆଜି ଡ୍ରେନେଜ୍ କଥା ମନେ ପଡ଼ିଛି ଆଜି ରାସ୍ତା କଥା ମନେ ପଡ଼ୁଛି ଏମିତି ଲୋକମାନେ ଭୋଟ ଦେଇଥିଲେ ଲୋକମାନେ ଜିତେଇଥିଲେ ଯେତେବେଳେ ସମସ୍ୟା କଥା କିଏ ପଚାରୁଛି ସେତେବେଳେ ମୁହଁ ବୁଲେଇ ଦେଇ ପଳେଇ ଯାଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ କରିଦେବେ ବୋଲି ପ୍ରତ୍ୟେକ ଥର ପ୍ରତିଶ୍ରୁତି ଦେଉଛନ୍ତି ତେବେ ବଡ଼ କଥା ହେଉଛି ଆଜି ଯାଏ ଏମିତି ଅନେକ ରାସ୍ତା ଅଛି ଯେଉଁଠି ଆଜି ବି ଖଣ୍ଡିଆ ଖାବରା ହେଇ ରାସ୍ତା ପଡ଼ିଛି ଲୋକେ ଯନ୍ତ୍ରଣା ଭୋଗୁଛନ୍ତି କିନ୍ତୁ ମେୟର କେବଳ ବର୍ଷା ହେଲେ ପାଣି ଜମିଲେ ଆସନ୍ତି କରିଦେବେ ବୋଲି ପ୍ରତିଶ୍ରୁତି ଦିଅନ୍ତି ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସନ୍ତୋଷ ଜେନା ଅର୍ଗସ ନ୍ୟୁଜ୍।